ଯେତେବେଳେ କୌଣସି ବ୍ୟକ୍ତି କୌଣସି ନେତା ବହୁତ ପାୱାରଫୁଲ ହୋଇଯାଆନ୍ତି, ସେହି ସମୟରେ ତାଙ୍କର ଅସୁରୀ ପ୍ରକୃତି ଜାଗୃତ ହୁଏ। ବର୍ତ୍ତମାନର ଯେଉଁ ଝାରସୁଗୁଡ଼ାର ବିଧାୟକ ଅଛନ୍ତି ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ଓଡ଼ିଶାର ଜଣେ ହାଇ ଭୋଲ୍ଟେଜ ନେତା ବୋଲି ଗଣତିରେ ଆସୁଛନ୍ତି। ସେଥିପାଇଁ ତାଙ୍କର ଯେଉଁ ବିଶୁନା ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ସେ ଭିଡ଼ିଓକୁ ବହୁତ ମୁଁ ଟିକିନିକି କରି ଶୁଣିଛି। ସେଥିରେ 2-3ଟା ପଏଣ୍ଟ ମୁଁ କହିବାକୁ ଚାହୁଁଛି ଯେ ସେ ତାଙ୍କର ଇଏରେ କହିଛନ୍ତି, ଫୋନରେ ଧମକ ଦେବା ସମୟରେ କହିଛନ୍ତି ଯେ ଆମର GRS ଅଛନ୍ତି ରାଧେଶ୍ୟାମ ସାହୁ, ତାଙ୍କୁ ସେ ଧମକ ଦେଇ କହିଛନ୍ତି ପାୱାର ଦେଖେଇ ଦେବେ। ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୋଟେ ମାନେ ସେନ୍ସିଟିଭ ଇସ୍ୟୁ। କିନ୍ତୁ ବିଶ୍ୱନାଥ ବାବୁଙ୍କ ପାଖରେ କଣ ପାୱାର ଅଛି ସେ ଦେଖେଇବେ? ବିଶ୍ୱନାଥ ବାବୁଙ୍କ ପାଖରେ ପାୱାର କଣ ଅଛି? ମନ୍ତ୍ରୀ ନବ ଦାସଙ୍କର ରାଇଟ ହ୍ୟାଣ୍ଡ କୁହାଯାଉଛି, ଯେହେତୁ ମନ୍ତ୍ରୀଙ୍କ ସହିତ ଆପଣ ମିଶୁଛନ୍ତି, ମନ୍ତ୍ରୀଙ୍କ ପାୱାରକୁ ଆପଣ ଆପଣଙ୍କ ପାୱାର ହିସାବରେ ଗ୍ରହଣ କରିବେ ଏବଂ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆପଣ ଦୁର୍ବ୍ୟବହାର କରିବେ, ଏ ଅଧିକାର ଆପଣଙ୍କୁ ଦେଲା କିଏ? ଝାରସୁଗୁଡ଼ାରେ ଯୋଉଦିନ ନବ ଦାସ ରାଜନୀତିରେ ପାଦ ଦେଲେ, ସେଇ ଦିନଠୁ ବିଶ୍ୱନାଥ ତ୍ରିପାଠୀ ନବ ଦାସଙ୍କର ଅତି ଗରିବ ଲୋକ ଅଟନ୍ତି ଏବଂ ସେ ଯାହା କରିବେ ନବ ଦାସ କମିଛି ତାହା କରିବେ, ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆପଣ ଦେଖନ୍ତୁ ବିଗତ ଦିନରେ ବହୁତ ଗୁଡ଼ାଏ ଘଟଣା ହେଇଛି, ଆପଣ ସରକାରୀ କାର୍ଯ୍ୟକ୍ରମରେ ଆପଣ ଶୁଣିଥିବେ, ନ୍ୟୁଜରେ ମଧ୍ୟ ଆସିଥିଲା ଯେ ଦୀପାଳି ଦାସଙ୍କର ଫଟୋ ଦେଇ ଏବଂ ତାଙ୍କର ଦଳର ବ୍ୟାନରରେ ସରକାରୀ କାର୍ଯ୍ୟକ୍ରମ ସବୁ ହୋଇଅଛି, ଯାହାର ବହୁତ ବିରୋଧ ହେଇଥିଲା। ଆପଣ ଦେଖନ୍ତୁ ସୋଢ଼ାମାଲ ଜମି ଲିଜ୍ ମାମଲା, ଶିବରାମପୁର ଜଙ୍ଗଲ ଇସ୍ୟୁ, ଆପଣଙ୍କର ହୀରାକୁଦ ଡ୍ୟାମରେ ତାଙ୍କର ଝିଅ ଯେଉଁ ପରି ଭାବରେ ବେଆଇନ ଭାବରେ ବସି ଯାହା କରିଥିଲେ, ଏସବୁ ସିଧାସଳଖ ଭାବରେ ଜଣାଯାଉଛି ଯେ ନବ ଦାସ ସରକାର ଏବଂ ପ୍ରଶାସନିକ ଅଫିସର ମାନଙ୍କ ଉପରେ କିପରି ଭାବରେ ଚାପ ପକେଇ କାମ କରୁଛି।